ଜୟ ଜଗନ୍ନାଥ। ମୁଁ ଆଜି ଦୋକାନ ଷ୍ଟାଇଲରେ ଛେନା ମିଠା ଘରେ ପ୍ରସ୍ତୁତ କରୁଛି, ଯେଉଁଟାକି ସମସ୍ତେ ଖାଇପାରିବେ। ଯେମିତିକି ଡାଇବେଟିସ୍ ଲୋକ, ଡାଇଟିଂ କରୁଥିବା ଲୋକମାନେ ବି ଖାଇପାରିବେ। ଏହି ମିଠାଟି ହାଲକା ମିଠା ରହିବ। ଏଇଥିପାଇଁ ମୁଁ 500 ଗ୍ରାମ ଶୁଖା ଛେନା ଏବଂ 100 ଗ୍ରାମ ଚିନି ନେଇଛି। ପ୍ରଥମେ ଛେନାକୁ ଗୋଟିଏ ପାତ୍ରରେ ରଖି ଭଲସେ ଫେଣ୍ଟି ଦେବା। ଭଲସେ ଫେଣ୍ଟି ହେଲା ପରେ ମୁଁ 100 ଗ୍ରାମ ଚିନି ପକାଇଛି ଏଥିରେ। ଚିନି ପକାଇକି ତାପରେ ବି ଅଳ୍ପ ହାଲକା ଗୋଳେଇ ଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଗୋଳେଇ ଦେବା। ଗୋଳେଇ ସାରିବା ପରେ ୟାକୁ ରଖିଦେବା। ତାପରେ କିଛି ଗୁଜୁରାତି ଗୁଣ୍ଡ ଆମେ ପକାଇଦେବା। ବେଶୀ ନାହିଁ, ଚାରି ପାଞ୍ଚଟା ଗୁଜୁରାତି ହେଲେ ବି ଚଳିବ। ଭଲସେ ପକାଇକି ଆମେ ଗୋଳେଇ ଦେବା। ମୁଁ ଏଇଭଳି ଭାବରେ ଛୋଟ ଛୋଟ ଗିନା ନେଇଛି ଆଉ ସେଥିରେ କାଜୁ ତିନି ଚାରିଟା ଲେଖାଏ ତଳେ ମୁଁ। ତାପରେ ଆମେ ଗ୍ୟାସ୍ ଅନ୍ କରିକି ଆମେ ଷ୍ଟିମ୍ କରିବା ପାଇଁ ମୁଁ ଏଇଠି ନେଇଛି ଇଟଲିର ଡେକ୍ଚିଟା। ସେଥିରେ ଅଳ୍ପ ପାଣି ଦେଇକି ଆମେ ତା'ର ଇଏ ରଖିଦେବା। ତାପରେ ଇଟଲି ରଖିଲା ଭଳିଆ ଆମେ ଗିନା ଗୁଡ଼ିକ ଇଟଲି ଜାଗାରେ ତା'ର ରଖିଦେବା। ଆଉ ଦେଖିବାକୁ ବହୁତ ସୁନ୍ଦର ଆଉ ପାଟିକି ବି ବହୁତ ନରମ, ରସଗୋଲା ଭଳି। ରସଗୋଲା ଟିକେ ରହିବ, ଟିକେ ଗାଢ଼ା ମିଠା ରହିବ, ଇଏ କିନ୍ତୁ ହାଲକା ମିଠା ରହିବ ଆଉ ସଫ୍ଟ ରହିବ। ଆପଣ ଥରେ ଘରେ ପ୍ରସ୍ତୁତ କରନ୍ତୁ। ବହୁତ ପାଟିକି ବହୁତ ମାନେ ସ୍ୱାଦ ଲାଗୁଛି ଆଉ ତା ଅନୁସାରେ ଦେଖିବାକୁ ବି ସୁନ୍ଦର। ଗେଷ୍ଟ ବି, ଗେଷ୍ଟମାନଙ୍କୁ ଦେଇପାରିବେ। ଯାହାକୁ ଯାହା ଘରକୁ ଗଲେ ବି ଏଇ ମିଠା ଘରେ ପ୍ରସ୍ତୁତ କରିକି ନେଇପାରିବେ। ଆଉ ମାର୍କେଟରେ, ଦୋକାନରେ ଏଗୁଡ଼ାକ ଆପଣ ବୁଝିବେ, ଗୋଟିଏ ମିଠାକୁ 20 ଟଙ୍କା। କିନ୍ତୁ ଘରେ ଯଦି ଆମେ ଅଧ କିଲୋ ଛେନା ଆଣିକି କରିଦେବା, ତାହେଲେ ବହୁତ ବେଷ୍ଟ, ବହୁତ ସୁନ୍ଦର ଲାଗୁଛି। ଆଉ ଯାହା ଘରକୁ ନେଇକି ଗଲେ ବି ପ୍ୟାକିଂ କରିକି ବହୁତ ସୁନ୍ଦର ଲାଗିବ। ଆପଣ ଘରେ ତିଆରି କରନ୍ତୁ, ଦେଖନ୍ତୁ କେତେ ହାଲକା ଆଉ ବହୁତ ଟେଷ୍ଟ ଲାଗୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କିଛି କମେଣ୍ଟ କରନ୍ତୁ। ଘରେ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ।